କମ୍ପ୍ଲିଟ୍ ଡ୍ୟାମେଜ୍ ହେଇଗଲା, କମ୍ପ୍ଲିଟ୍ ଡ୍ୟାମେଜ୍ ଭ୍ୟାଲିସ୍ ହେଇଗଲା। ସେ ଟାଇଲ୍ ଫାଇଲ୍ ସବୁ ଉଡ଼େଇ ଦେଇଛି, ଦେଖୁଛ ତ ଯାହା ସବୁ ଥିଲା ସବୁ ଉଡ଼େଇ ଦେଇଛି। କାନ୍ଦିଆଡ଼ ପାର୍କଟା ଦେଖ, ପାର୍କ ଆଉ କିଛି ନାହିଁ, ଏତେ ପଇସା ଖର୍ଚ୍ଚ ହେଲା, ହଁ ପାର୍କ ଆଉ କିଛି ନାହିଁ, ପାର୍କ ବୋଲି କିଛି ଏକ୍ଜିଷ୍ଟ କରୁଥିଲା ବୋଲି ଜଣା ତା ଗୁଣ୍ଡ ଗୋଲ୍ଡେନ୍ କଲର୍ ଦେଇଛ ଗୋଲ୍ଡେନ୍ ପ୍ଲେସ୍ କାହିଁ ଯେ ସେଟା କଳା ପଡ଼ିଗଲାଣି, କାନ୍ଦିଆଟା କିଛି ନାହିଁ। ପୁରୀ 20 ବର୍ଷ ପଛକୁ ପଳେଇଲା, ଥାନା ଭାଙ୍ଗିଗଲା, ଥାନା ବାବୁମାନଙ୍କର ଘର ଭାଙ୍ଗିଗଲା। ଏଇ ଦେଖ ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସ ସବୁ ଗୁଣ୍ଡ। ନିର୍ମାଣ ନିବାସ ଯାଇଛି ଗୁଣ୍ଡ, ଅନୁରାଗ ସ୍ପନ୍ଦ ଚାଲ ଭିଡ଼ିଓ କରିବା ଯାଇ ବାସିଆ ଅସ୍ତ ଏ ରିଲିଫ ଆସିଗଲାଣି, ରିଲିଫ ଅଣ୍ଟା ବୋଲି ଥୁଆ ହେଇଛି, ରିଲିଫ ଥୁଆ ହେଇଛି ସବୁ, ରିଲିଫ ଗାଡ଼ି ସବୁ ଥୁଆ ହେଲେ କ'ଣ ଅଣ୍ଟା, ହଁ କଲେକ୍ଟର ଅଫିସ ରିଲିଫ ଗାଡ଼ି ସବୁ ସବୁ ଗାଡ଼ି, ସୁପ୍ରିଣ୍ଟେଣ୍ଡେଣ୍ଟ ଅଫ ପୋଲିସ ଆସିକି ଥୁଆ ହେଇଛି ସବୁ ଯାଇପାରୁନି, କାରଣ ଲୁଟ୍ ତ ଆଜି ଚାଲିଛି। ହଁ ଏ ଦେଖୁଛ ତ ଯାଇଛି, ଏଇଟା କ'ଣ ଏଇଟା ହିଁ ଏଇଟା ସବ୍ କଲେକ୍ଟର, କଲେକ୍ଟର ୱାଚ୍ କଲେକ୍ଟର ଘର ଯାଇଛି, ପୁରୀ କ୍ଲବ ଯାଇଛି, ପୁରୀ କ୍ଲବ ଯାଇଛି, ପୁରୀ କ୍ଲବ ପୁରା ଛତୁ ବାଉଣ୍ଡ୍ରି ୱାଲ୍ ଉପରେ ସବୁ ଛତୁ, ପୁରୀ କ୍ଲବ କିଛି ନାହିଁ। ରେଡ଼ିଓ ଷ୍ଟେସନ, ଆରେ ବାପରେ ନିର୍ମାଣ ଥିବା ଗୁଣ୍ଡ, ଗୋଟେ ବର୍ତ୍ତମାନ ସଫା ଯାଉଛି, ଟୁରିଷ୍ଟ ଅଫିସ ବାଟ ବନ୍ଦ, ବୁଲେଇକିରି ସେପଟେ ପଳେଇଆ, ସେପଟେ ବାଟ ବି ବନ୍ଦ କରିଦେବେ, ନାଇଁ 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 ସେ ଷ୍ଟ୍ରାଇକ୍ କରି ବନ୍ଦ କରିଥିଲେ ଆମ ସାରି, ସେମିତି କରିଥିଲେ, ଚାଲ ଯାଉନି ମୋଟେ ଯାଉନି, ରାସ୍ତା କଥା ବୁଝିପାରିଲନି ତୁମେ, ଏପଟେ ପଶି ଗଳିରେ ଯିବ, ସେ ଗଳିରେ ଏଡ଼ିଟିଏ ଗଳି ଗଛ ପଶି, ଆରେ ଯେଉଁପଟେ ଆସିଥିଲ ସେଇପଟେ ସଦାବେଳେ ଯିବ, ମନ ରଖିଥାଉ ରାସ୍ତା ଖୋଲା ଥିଲା, ଚାଲ ଏପଟେ ଯିବ, ତୁମ ଗଳି ତ ଖୋଲା ଥିବ ମୋତେ କହିବ, ଗଳିବା ଗଳିବ ଖୋଲା
ବନ୍ଦ ଗଛ ପଡ଼ିଯାଇଛି ହେଲା, ଆଉ ମୁଁ ତ ସେଇ କଥା ମୁଁ କହିଲି, ତମେ ବୁଝିପାରିଲନି, ସେପଟ ବି ବନ୍ଦ ହେଇଥିବ, ଗାର୍ଲସ ହଷ୍ଟେଲ ପଟେ ବି ବନ୍ଦ ହେଇଥିବ, ଚାଲ ତମେ କହୁ ଏପଟେ ବାହାରିକି ପଳେଇବ। ମାନେ ବା ରାସ୍ତା ବନ୍ଦ ନକଲେ ସଫା ହେବନି, ସେଥିପାଇଁ ବନ୍ଦ କରିଦେଇଛନ୍ତି ଜାଣିକି, ଆମ ସାହିରେ ତିନିପଟ ରାସ୍ତା ବନ୍ଦ କରିଦେଇଛନ୍ତି, ଗାଡ଼ି ଆସିଗଲାଣି ସାହିକି। ରାସ୍ତା